ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ରୋଷେଇଶାଳାକୁ। ଆଜି ଆମେ ତିଆରି କରିବା ଏକ ନୂଆ ଜଳଖିଆ, ଯାହାକୁ କି ଆପଣଙ୍କୁ ନିହାତି ବହୁତ ବଢ଼ିଆ ଲାଗିବ, ଦେହ ପାଇଁ ମଧ୍ୟ ବହୁତ ହିତ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ରେସିପି। ମୁଁ ସେଥିପାଇଁ ଗୋଟେ ତାଟିଆରେ 1 କପ୍ ଚଣା ଡାଲି ନେଇଯାଇଛି। ତାକୁ ମୁଁ କିଛି ସମୟ ପାଇଁ ଧୋଇ ତାପରେ ଆମେ 1 ଘଣ୍ଟା ପାଇଁ ବତୁରାଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବତୁରି ଯାଇଛି। ଏବେ କ'ଣ କରିବା ନା ଗୋଟେ ଛଣା ସାହାଯ୍ୟରେ ତାକୁ ସବୁ ପାଣି ଗୁଡ଼ିକ ଛାଣି ନେଇଯିବା। ତାପରେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ କିଛି ରସୁଣ ଆଉ ଧନିଆ ପତ୍ର, ଗୋଟା ଜିରା, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ପେଷି ଦେବା। ତାପରେ ପାଣି ଦେଇ ପୁଣି ଆଉ ଥରେ ଏଭଳିଆ ପେଷିବା। ତାର ଗୋଟେ ଥାଳିଆରେ ମୁଁ 1 କପ୍ ମଇଦା ନେଇଯାଇଛି। ସେଇ କପ୍ରେ ମାପିକି ମୁଁ ଅଧା କପ୍ ସୁଜି ନେଇଯାଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ତେଲ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଇଯିବା। ତାପରେ କ'ଣ କରିବା ନା ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଅଟା ପରିକା, ଅଟା ଗୋଳା ପରିକା ନା ସେ ପରିକା ଗୋଟେ do ବନେଇଦେବା। ତାକୁ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା। ତ ତେବେ ଏବେ ଚାଲନ୍ତୁ ବେଲିବା। ବେଲି ସାରିକି ଏମିତି ଗୋଟେ ଗ୍ଲାସ୍ ସାହାଯ୍ୟରେ ଏମିତି ଆମେ ଛୋଟ ଛୋଟ କାଟି ନେଇଯିବା। ଆର ରୁଟିକୁ ସେଭଳିଆ ବେଲି ତାକୁ ମଧ୍ୟ କାଟିକି ରଖିବା। ଏମିତି କାଟିଦେବା ସବୁ। ତାପରେ ଯେଉଁ ବନେଇ ରଖିଥିଲେ ନା, ତାକୁ ଯେଉଁ ବାଟିକି ରଖିଥିଲେ, ସେ ଛୋଟ ଛୋଟ ରୁଟି ଭିତରେ ଏମିତି ଦେଇ ତାକୁ ଦୁଇ ଭାଙ୍ଗ କରି ଏମିତି କରିଦେବା। ତା ସାଇଡ଼୍ ପଟୁ ଟିକେ ଟିକେ ମୁଡ଼ିଦେବା ଏଇଭଳିଆ। ଦେଖନ୍ତୁ, ତେବେ ଏଭଳି ଅଲଗା ଜଳଖିଆ ଗୁଡ଼ିକ ଚାଲନ୍ତୁ ବନେଇ ନେଇଯିବା। ବନେଇ ନେଇଯାଇଛି ମୁଁ ସବୁ ଅନ୍ୟ ଜଳଖିଆ ଗୁଡ଼ିକ। ତାପରେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଛି, 2 ଗ୍ଲାସ୍ ପାଣି ଦେଇ ଦେଇଛି। ତାପରେ 2 ଚାମଚ ତେଲ ଦେଇ ପାଣି ଗରମ ହେଲା ପରେ ସେଥିରେ ବନେଇ ରଖିଥିବା ଜଳଖିଆ ଗୁଡ଼ିକ ସେଠି ପକାଇଦେବା। ଏଇଭଳିଆ ଗୋଟେ ଗୋଟେ ସବୁ ପକାଇ ନେଇଯିବା। ତାପରେ ଘୋଡ଼ଣୀ ଦେଇ ଢାଙ୍କିଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ତାକୁ ପୁଣି ଆଡ଼େଇ ଏମିତି ଟିକେ ଚଲେଇ ଦେବା। ଚଲେଇ ସାରିଲା ପରେ ପୁଣି ଘୋଡ଼ଣୀ ଦେଇ ଢାଙ୍କିଦେବା। 10-15 ମିନିଟ୍ ଏମିତି କଲା ପରେ ସିଝି ଯାଇଛି ଆମର ଜଳଖିଆ ଗୁଡ଼ିକ। ତାକୁ ଏବେ ଆମେ ବାହାର କରିଦେବା। ତାପରେ କିଛି ଫୁଟଣ ଆଉ ଶୁଖିଲା ଲଙ୍କା ଦେଇ ଆମେ ତାକୁ ଛୁଙ୍କ ଦେବା ଏଇଭଳିଆ। ତାପରେ ସେଥିରେ କିଛି ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଗୋଳାଇ ତାପରେ ଏମିତି ଗୋଳେଇ ନେଇଯିବା ସବୁ। ଦେଖନ୍ତୁ, ନିହାତି ତିଆରି କର, ନିହାତି ବଢ଼ିଆ ଲାଗିବ। ଗୋଟେ ଗୋଟେ ନା ମୋମୋ ପରିକା ଲାଗେ ପୁରା। ଥରେ ଖାଇକି ଦେଖନ୍ତୁ, ନିହାତି ବଢ଼ିଆ ଲାଗିବ। ରହିଲି, ନମସ୍କାର।